ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ଏହି ଦିନଟା ଓଡ଼ିଆ ମାନଙ୍କ ପାଇଁ ତ ବହୁତ ସ୍ପେଶାଲ। ଓଡ଼ିଶାର କୋଣ ଅନୁକୋଣରେ ଏହା ପାଳନ କରାଯାଇଥାଏ ବିଭିନ୍ନ ପ୍ରକାର ରୂପରେ, ବିଭିନ୍ନ ପ୍ରକାର ନାଁ। କୋଉଠି ମକର ଚାଉଳ ପ୍ରସିଦ୍ଧ ତ କୋଉଠି ମକର ମେଳା ବିଖ୍ୟାତ। କିନ୍ତୁ ଆମ ପଶ୍ଚିମ ଓଡ଼ିଶାରେ ନୂଆ ଫସଲ, ନୂଆ ଆଶା ସହିତ ପରମ୍ପରା ଯୋଡ଼ି ହେଇ ରହିଛି। ତ ସାଙ୍ଗମାନେ, ଇଏ କେବଳ ଆମର ପର୍ବ ନୁହେଁ, ଇଏ ଆମର ଭାବନା ଆଉ ଭଲ ପାଇବା ମଧ୍ୟ। ତ ଆଜି ମୁଁ ଯେତେବେଳେ ମକର ଚାଉଳ ବନଉଥିଲି, ମୋର ଛୋଟବେଳ କଥା ଭାରି ମନେ ପଡିଥିଲା, କାହିଁକି ନା ମୁଁ ଏଇ ମକର ଚାଉଳରେ କେମିତି ଆମ ସାଙ୍ଗମାନଙ୍କ ସହିତ ମକର ବସୁଥିଲୁ ଆମେ। ତ ସାଙ୍ଗମାନେ, ଆପଣ ବି କାହା ସହିତ ମକର ହେଇଛନ୍ତି କି? ମତେ କମେଣ୍ଟରେ କହିବେ ତ। ଏମିତି ଆପଣ ବି କରନ୍ତି? ଆଉ ମକର ଚାଉଳ ଖାଇବା ପାଇଁ କେମିତି ମୁଁ ଜିଦ୍ଦି କରି ବସୁଥିଲି। କିନ୍ତୁ ସତ କଥା ସାଙ୍ଗମାନେ, ସ୍ମୃତି ତ ରହିଯାଏ, କିନ୍ତୁ ସମୟ ଆଗକୁ ପଳେଇ ଯାଇଥାଏ। ଗାଁ ମାନଙ୍କରେ ଆଗରୁ ବିଲରେ ଯାଇ ଆମେ ଗୁଡି ଉଡଉଥିଲୁ ମକର ସଂକ୍ରାନ୍ତିରେ। ଏବେର ପୂଜା ପର୍ବ କେବଳ ଚାରି କାନ୍ଥ ଭିତରେ ହିଁ ସୀମିତ ରହିଯାଉଛି। ମୁଁ ଠିକ କହିଲି ନା ସାଙ୍ଗମାନେ? ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ହୃଦୟସ୍ପର୍ଶୀ ହେଇଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି